ପ୍ରାର୍ଥୀମାନେ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ୍ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେମିତି ଏକ ଦୃଶ୍ୟ ଆମେ ପ୍ରଥମଥର ପାଇଁ ଦେଖିଛୁ ନିଆଳ ଗ୍ରାମ ପଞ୍ଚାୟତରେ। ନିଆଳ ଗ୍ରାମ ପଞ୍ଚାୟତରେ ସୁଭାଷିଷ ଷଡ଼ଙ୍ଗୀ ଜଣେ ସାମାଜିକ କର୍ମୀ, ଜଣେ ଗୋ ରକ୍ଷକାରୀ, ଆଜି ପ୍ରଥମଥର ପାଇଁ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ତାଙ୍କ ଘର, ସେ ଘରେ ଥିବା ସମୟରେ ଆମେ ଆସି ପହଞ୍ଚିଛୁ। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ଦେଖନ୍ତୁ, ମୂଳ କଥା ହେଉଛି ଯେତେବେଳେ ଆଲୋଚନା ହୁଏ ଯେ ଏବେ ବି ଗୁଜବ ସୃଷ୍ଟି ହେଉଛି ଜଣେ ସମାଜସେବା କରୁଥିଲା ବେଳେ ରାଜନୀତିକୁ ଆସିବା ଆବଶ୍ୟକତା ନାହିଁ, ତ ଗୋପବନ୍ଧୁ ସମାଜସେବୀ ଥିଲେ, ସିଏ କ'ଣ ରାଜନୀତି କରିଥିଲେ ଆଜ୍ଞା? ଆଜି ସେ ଯୁଗ ବଦଳି ଯାଇଛି, ଆଜି ସେ ଗୋପବନ୍ଧୁ ନାହାନ୍ତି। ଆଜି ରାଜନେତାମାନେ ଲୁଟି ଖାଇକିରି ସିଏ ଭଲ ହେଇଯାଉଛନ୍ତି, କିନ୍ତୁ ସମାଜସେବୀଙ୍କର ଦୁଃଖ କିଏ ବୁଝିବ? ଯେତେବେଳେ ଗୋଟେ କୌଣସି ଘଟଣା ଆସୁଛି ସାମ୍ନାକୁ, ଯେତେବେଳେ ଆପଣ ଦେଖିବେ ଯେ ସମାଜରେ କୌଣସି ଏକ ଅସୁବିଧା, କେଉଁ ଲୋକର ରକ୍ତ ଦରକାର ହେଉ, କେଉଁ ଲୋକ ମେଡ଼ିକାଲରେ ପଡ଼ୁ, ଏନି କେସ୍ରେ ଆପଣ ଦେଖିବେ ସମାଜସେବୀ ମାନେ ପ୍ରଥମେ ଯାଇ ପହଞ୍ଚିବେ। ଯେତେବେଳେ ଆପଣ ସରକାରୀ ଅଫିସରମାନଙ୍କୁ ପଚାରିବାକୁ ଯିବେ, ସେ କହିବେ ଆମେ ସେ ଖବର ପାଇନୁ, ପାଇଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବା ତାଙ୍କ ପ୍ରତି କ'ଣ ଅନୁଦାନ ସେ କରିବେ। କିନ୍ତୁ ମୂଳ କଥା ହେଉଛି ଏଠି ଯେଉଁ ନେତା, ଯେଉଁମାନେ ଚିରାଚରିତ ରାଜନୀତିରେ ଅଛନ୍ତି, ସେମାନେ ଏଠି ଲୁଟି ଖାଇକିରି ସେମାନେ ହେଉଛନ୍ତି ଭଲ ଲୋକ। ତାଙ୍କ ନାଁରେ ବର୍ତ୍ତମାନ ମାନେ ଯୋଜନା ଯାହା ହେଉଛି ଆପଣ ଜାଣିଥିବେ ସବୁ କଥା, କିନ୍ତୁ ସମାଜସେବୀ ଏଇଥିଲାଗି ସମାଜସେବୀ, ସମସ୍ତ ସମାଜସେବୀ ସାମ୍ନାକୁ ଆସିବା ଦରକାର, ରାଜନୀତିକୁ ଆସିବା ଦରକାର ସମାଜରେ ପରିବର୍ତ୍ତନ କରିବା ପାଇଁ ହେଲେ। ଆପଣଙ୍କ ପାଖରେ ଆପଣ ଯେତେବେଳେ ଯାଉଛନ୍ତି ଗୋଟେ ସମାଜସେବୀ, ଯେତେବେଳେ ମାନେ ମାଗି ଯାଚିକିରି କେଉଁଠୁ ବି ଆଣୁ, ଆପଣ ଦେଖିବେ ମୋର ତ ଘର ତ ନାହିଁ, ମୋ ଭଡ଼ା ଘର ତ ଆମେ ରହୁଛୁ, ସମାଜସେବୀ ମାଗି ଯାଚିକି ଆଣିବେ? ସମାଜସେବୀ ଏଠି ବଦନାମ ହେଉଛନ୍ତି, କିନ୍ତୁ ରାଜନେତାମାନେ ଲୁଟି ଖାଇକିରି ସେମାନେ ଆଜି ଉଚ୍ଚ ସ୍ଥାନରେ ଅଛନ୍ତି। ତେଣୁ ଇଏ କଥା ଭୁଲ, ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ସମାଜସେବୀମାନେ ହେଉଛନ୍ତି ମାନେ ଏକମାତ୍ର ମାଧ୍ୟମ ଯେଉଁକି ରାଜନୀତିକୁ ଆସିକି ସମାଜର ପରିବର୍ତ୍ତନ କରିପାରିବେ। ପଞ୍ଚାୟତ ନିର୍ବାଚନ ତ୍ରିମୁଖୀ ଲଢ଼େଇ ଚାଲିଛି, ଏଠି ଅନେକ ପ୍ରାର୍ଥୀ ଅଛନ୍ତି, ଦୀର୍ଘ 22 ବର୍ଷ ହେବ ଶାସକ ଦଳ ତାର ଶାସନ କରିଆସିଛି, କେମିତି ଭାବୁଛନ୍ତି ଆପଣ ତାଙ୍କୁ କାଟିକି ଆପଣ ପଞ୍ଚାୟତ ନିର୍ବାଚନ? ଦେଖନ୍ତୁ, ଏଠି ମୁଁ ଆମ ପଞ୍ଚାୟତର କଥା କହୁଛି, ସମସ୍ତ ପ୍ରାର୍ଥୀ ଯିଏ ବି 5 ଜଣ ଆମେ ପ୍ରାର୍ଥୀ ଅଛୁ, ଆଉ ଏମାନଙ୍କ ଭିତରେ ସବୁଠାରୁ ସର୍ବକନିଷ୍ଠ ବା ବୟସର ସବୁଠାରୁ ଛୋଟ ପ୍ରାର୍ଥୀ ହେଉଛି ମୁଁ, ଆଉ ଏଇଟା ହେଉଛି ମୋ ପାଇଁ ପ୍ରଥମ ଥର ନିର୍ବାଚନ ଲଢ଼ିବାର ପ୍ରଥମ ପ୍ରକ୍ରିୟାଟା। ତ ଏଠି ଯେଉଁ ଶାସକ ଦଳର କଥା କହୁଛନ୍ତି, ଏ ପଞ୍ଚାୟତର ଯଦି ଘୋଟାଲା ଆପଣ ଶୁଣିବେ, ଗାଁ ଗାଁକୁ ଯିବେ, ଏ ଘୋଟାଲା ଯେଉଁ ହେଇଛି ପାଖାପାଖି 20 କୋଟି ଟଙ୍କା ଏ ପଞ୍ଚାୟତରୁ ଲୁଟ୍ ହେଇଛି, ଏବଂ ଏହାର ତଥ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଆଗାମୀ ଦିନରେ ଦେବି। ଆଉ ମୂଳ କଥା ହେଉଛି ପଞ୍ଚାୟତରେ ଆଜି ବି କୁହାଯାଉଛି ଯେ କ'ଣ ଆପଣ କରିବେ, ଆପଣ କ'ଣ କରିବେ, ଆପଣ କାହିଁକି ରାଜନୀତିକୁ ଆସିବେ, କ'ଣ କରିବା ନ କରିବା ସେଇଟା ସରକାରଙ୍କ ଯୋଜନା ଯାହା ଅଛି, ସେ ଯୋଜନା ଘରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରାଯିବ। କିନ୍ତୁ ଟିକେ ଉପରକୁ ଯାଇକି ଆମେ ଯେଉଁ ଚିନ୍ତା କରିବା ଲୋକଙ୍କ ପାଇଁ,